ନମସ୍କାର, ଜିଏନ୍କେ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ଅଧ୍ୟାୟରେ ଅଛି ଆମର ଆଠଟି ପ୍ରଶ୍ନ, ମାନେ କୁଇଜ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଶ୍ନ। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ଏ ଭାନୁଦେବ, ବି ରାଜରାଜ, ସି ମୁକୁନ୍ଦଦେବ, ଡି ନରସିଂହଦେବ। ଏହି ପ୍ରଶ୍ନର ଉତ୍ତରଟି ହେଉଛି ସି ମୁକୁନ୍ଦଦେବ। ପ୍ରଶ୍ନ ନମ୍ବର 2। କେଉଁ ଖ୍ରୀଷ୍ଟାବ୍ଦରୁ ଓଡ଼ିଶା ଇଂରେଜମାନଙ୍କର ଶାସନାଧୀନ ହେଲା? ଏ 1803, ବି 1838, ସି 1883 ମସିହା, ଡି 1808 ମସିହା। ତେବେ ଏହାର ଉତ୍ତରଟି ହେଉଛି ଏ 1803 ମସିହା। ପ୍ରଶ୍ନ ନମ୍ବର 3। କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ଗୌରବ ଲାଭ କଲା? ଏ 1938 ମସିହା, ବି 1986 ମସିହା, ସି 1081 ମସିହା, ଡି 1936 ମସିହା। ତେବେ ଏହାର ଉତ୍ତରଟି ହେଉଛି ଡି 1936 ମସିହା। ପ୍ରଶ୍ନ ନମ୍ବର 4। ଗୋବିନ୍ଦ ବିଦ୍ୟାଧର କେଉଁ ବଂଶର ପ୍ରତିଷ୍ଠାତା ଥିଲେ? ଏ ଗଙ୍ଗବଂଶ, ବି ଭୋଇ ବଂଶ, ସି ଚେଦି ବଂଶ, ଡି ଚୋଳ ବଂଶ। ତେବେ ଏହାର ଉତ୍ତରଟି ହେଉଛି ବି ଭୋଇ ବଂଶ। ତେବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ନମ୍ବର 5। ଉଷ୍ମ ଜଳ ଝରଣା କେଉଁଠାରେ ଅବସ୍ଥିତ? ଏ ଖୋର୍ଦ୍ଧା, ବି ଅନୁଗୁଳ, ସି କେନ୍ଦ୍ରାପଡ଼ା, ଡି ଗଜପତି ଜିଲ୍ଲା। ତେବେ ଏହାର ଉତ୍ତରଟି ହେଉଛି ଏ ଖୋର୍ଦ୍ଧା ଜିଲ୍ଲା। ତେବେ ଆପଣମାନଙ୍କ ପାଇଁ ପ୍ରଶ୍ନ ନମ୍ବର 5। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କେଉଁ ରାଜା ଥିଲେ? ଏ କପିଳେନ୍ଦ୍ର ଦେବ, ବି ଉଦ୍ୟତି କେଶରୀ, ସି ଅଶୋକ, ଡି ଗୋବିନ୍ଦ ବିଦ୍ୟାଧର। ତେବେ ଏହି ପ୍ରଶ୍ନର ଉତ୍ତରଟି ହେଉଛି ଏ କପିଳେନ୍ଦ୍ର ଦେବ। ତେବେ ଆପଣମାନଙ୍କ ପାଇଁ ପ୍ରଶ୍ନ ନମ୍ବର 6। ସୁନା, ରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ ଅଟେ? ଏ ପୁରୀ, ବି ଗଞ୍ଜାମ, ସି ଖୋର୍ଦ୍ଧା ଜିଲ୍ଲା, ଡି କଟକ। ତେବେ ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଡି କଟକ। ତେବେ ଆପଣମାନଙ୍କ ପାଇଁ ପ୍ରଶ୍ନ ନମ୍ବର 7। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଏ କଟକ, ବି କୋରାପୁଟ, ସି ପୁରୀ, ଡି ବାଲେଶ୍ୱର। ତେବେ ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଡି ବାଲେଶ୍ୱର। ତେବେ ଏହି ଅଧ୍ୟାୟର ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 8। ଓଡ଼ିଶାର କେଉଁଠାରେ ସ୍ପଞ୍ଜ ଲୁହା କାରଖାନା ରହିଛି? ଅପସନ୍ ଏ ବଡ଼ବିଲ, ବି ତାଲଚେର, ଅପସନ୍ ସି ସମ୍ବଲପୁର, ଡି ଜଗତସିଂହପୁର। ତେବେ ଏହି ଅଧ୍ୟାୟର ଶେଷ ପ୍ରଶ୍ନଟି ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତା ସହିତ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।